ଏଠି ଠିଆ ହେଇଥାଅ ମୁଁ ପାରା ଭଳିଆ ଯିବି ସାଙ୍ଗେ ସାଙ୍ଗେ ମୁଁ ତମ ସେ ସାପକୁ ଛାଡ଼ିବିନି ତମେ ଗୋଟେ କାମ କର ଫୋନ କର ସାପ ଧରି ହେଇଛି କଣ ହେଲା ମୁଁ ପୁଣି ସ୍ନେକ୍ ବ୍ୟାଙ୍କକି ଫୋନ କରି ସେମାନେ ଆସି ସାପ ଧରିବେ ଅସୁବିଧା ବେଳେ କାନ୍ଦିବି ନା କଣ ଆଉ ସ୍ନେକ୍ ବ୍ୟାଙ୍କକି ମୁଁ ଫୋନ କରିବି ସେମାନେ ଆସି ସାପ ଧରିବେ ଆରେ କଣ ଯେ କହିବି ତମକୁ ମୋ ବାପା ମା କି ଘଡ଼ି ମୂଳିଆରେ ମୋ ନାଁ ଦେଇଥିଲେ କେଜାଣି ଶିବଶଙ୍କର ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ ମୋର ବି ସେମିତି ସାପ ତିନି ଜଣ ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ ମୁଁ ବି ହାତରେ ଗୁଡ଼େଇକି ବୁଲେ ଆରେ ଆଖିରେ ଦେଖିଲ ବୋଲି ବିଶ୍ୱାସ କରୁନ ନା ଆରେ ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା ସାପକୁ ଦେହରେ ଗୁଡ଼େଇକି ବୁଲିବା କି ମଜା ଠିକ ଅଛି ଆଖିରେ ଦେଖିଲେ ବିଶ୍ୱାସ କରିବ ତ ଏଠି ଠିଆ ହେଇଥାଅ ମୁଁ ଗଲି ଆଉ ଆରେ ସାପ ସମସ୍ତଙ୍କର ଶତ୍ରୁ ହେଲେ ସାପ ହଉଛି ମୋର ମିତ୍ର ଭଗବାନ ଆରେ ସାପ କଣ ତୁ ଶୁଣିକି ଖାଇ ଯାଉଛୁ ନା ଦିଗ ସାପ ପାଣି ତ ବେକରେ ପଡି ହଉ ଠିକ ଅଛି ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ ତମେ ଏଇଠି ଫ୍ରି ହେଇକି ଠିଆ ହେଇଥାଅ ମୁଁ ଗଲି ଆଉ ଭାଇ ମୁଁ କଣ କହୁଛି ତମେ କିଛି ବୁଝିପାରୁନି କେବଳ ତମକୁ ଡରେଇବା ପାଇଁ ତମ ଘର ଭିତରେ ନେଇ ମୁଁ ସାପ ଜାଣିବି କାଲି ତ ଘରେ ସେ ସାପକୁ ଦେଖିବିନି ଆଉ ସାପ ଯଦି ଘରେ ରହିବ ନା ଏ ଘର ଛାଡି ମୁଁ ଚାଲିଯିବି ତମେ ଯଦି ଘର ଛାଡି ଚାଲିଯିବ ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ଫଟୋ ସଜାଇକି ଦବ ଏଇ ଜମା ମୁଖ କରନି ଏଠି ଫ୍ରି ହେଇକି ଠିଆ ହେଇଥାଅ ମୁଁ ଗଲି ଆଉ ଜମା ଭୁଲେଇ ଗଲେ ବହୁତ ଟିକେ କଥା ଦେଖିବନି ଫୋନରେ ଟିକେ ଦେଖୁନା ଆରେ ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟରେ ତମେ ଲୋକମାନଙ୍କୁ କେମିତି କହିବ କହିଲ ତମ ସ୍ୱାମୀ କେମିତି ଜଙ୍ଗଲ ଭିତରକୁ ଯାଏ କେତେ ପ୍ରକାର ସାପକୁ ଧରେ ସାପକୁ କେମିତି ଦେହରେ ଗୁଡ଼େଇକି ଧରିକି ବୁଲେ ଲୋକମାନେ ଜାଣିବେ କେମିତି କାହିଁକି ଚପେଇ ନେବେ ଭଳିଆ ଦେଇକି ବହୁତ ଗୋଟେ ଛୋଟିଆ ଡେଉରିଆଟା ଦେବି ହେଲା କାହିଁକି ଦେବି କାହିଁକି ଧରିବ শুনে মতো লাগিলা যেমনি সে ফোন ডিসপ্লে ভিতর সাপ বাহারিকে তো মুন্ডু উপরে ছোট ভাই তুমি কান্দুছ কাইকি আরে তুমি কান্দ দেখি লোক মানে কোন ভাবিবে জানিছ না নাই সাপ বিষ যেমনি তম দেহ সারা চরি গলা ওকে দেহ কাতলা মিলাছে সাপ বিষটা রয়ে ওপরে বিশান্ত ও বাদর মোড় যায় সাপ বিষ চরি গলানি বঞ্চে ভাবে মোর se me cae nada más que otra cosa. Ahora me cae কথা ahora বাজে কথা দেখো এই ফটো দেখো এই ভিডিও ମୁଁ ସାପ ଫଟୋ ଭିଡ଼ିଓ ଦେଖିବା ଶୁଣିଲେ ତ କାହିଁକି ମୁଁ ସତ କଥା କହୁଛି ଆମ ଗାଁକୁ ପଞ୍ଚୁସାର ଡ୍ରାମା କରିବା ପାଇଁ ଯାଇଥିଲେ ସେଇଠି ଗୋଟେ ସୁନ୍ଦରିଆ ଝିଅ ସାଙ୍ଗରେ ମୋର ଷ୍ଟେଜରେ ବାହାରିଲେ ମିଛ କହିବାକୁ ଚେଷ୍ଟା କରନି
କହୁଛି ସତ ସତ୍ୟ ଗୋଟେ ଝିଅକୁ ତମେ ବାହା ଆଣିଥିଲ। ବନ୍ଦ କରି କହୁଛି ତମେ କଣ ତମ ଚରିତ୍ର ଗୁଣ ମୁଁ ବୁଝି ସାରିଲିଣି। ତମେ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରୁଛ।